ଆକୁ ବର୍ତ୍ତମାନ ଅନେକ ଜାଗାରେ ସ୍ୱାଗତ କରାଇଛି। କିଛି ସମୟ ପୂର୍ବରୁ କିଷାନ ମୋର୍ଚ୍ଚା ହେଡ୍ ଯିଏ ଅଛନ୍ତି ବିଜେପିର ଓଡ଼ିଶାର ପ୍ରଦୀପ ପୁରୋହିତ, ସେ ବର୍ତ୍ତମାନ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଥିଲେ ନରେନ୍ଦ୍ର ସିଂ ତୋମାରଙ୍କୁ। ତୋମାରଙ୍କୁ ଭେଟିଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ସର୍ବପ୍ରଥମେ ଏ ପ୍ରତିକ୍ରିୟା ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଉତ୍ତର ନିଶ୍ଚିତ ଭାବେ ସେ ରଖିବେ। ଆପଣ ବର୍ତ୍ତମାନ ତୋମାରଙ୍କୁ ଭେଟିଲେ କ'ଣ ଶୁଭେଚ୍ଛା ଜଣାଇଲେ ନା କ'ଣ କହିଲେ ତାଙ୍କୁ? ଦେଖନ୍ତୁ, ଓଡ଼ିଶା ପ୍ରଦେଶ କୃଷକମାନଙ୍କ ତରଫରୁ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚାର ରାଜ୍ୟ ସଭାପତି ହିସାବରେ ଗତକାଲି ଯେଉଁ ଐତିହାସିକ ନିଷ୍ପତ୍ତି ହେଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆଉ 100 ଟଙ୍କା ବଢ଼ିଲା। 1940 ଟଙ୍କା ଥିଲା, 2040 ଟଙ୍କା ହେଲା, ଏବଂ ତା ସହ ପାଖାପାଖି 17ଟି କୃଷିଜାତ ଦ୍ରବ୍ୟ ଉପରେ MSP ବୃଦ୍ଧି ପାଇଛି, ଏବଂ ଏହାଦ୍ୱାରା ଏ ଦେଶର ଚାଷୀମାନେ ଉପକୃତ ହେବେ, ଲାଭବାନ ହେବେ। ସେଇଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ କୃଷିମନ୍ତ୍ରୀଙ୍କ ଜରିଆରେ ନରେନ୍ଦ୍ର ସିଂ ତୋମରଜୀଙ୍କୁ ଆମେ ଭେଟିଥିଲୁ, ଫୁଲତୋଡ଼ା ଦେଇକି ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜ୍ଞାପନ କଲୁ। ଧାନର ଏବଂ ଅନ୍ୟାନ୍ୟ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ପୁଣି ଥରେ ବୃଦ୍ଧି କରିଥିବାରୁ, ଏବଂ 8 ବର୍ଷ ଭିତରେ ଯଦି ଆପଣ ହିସାବ କରିବେ, 1310 ଟଙ୍କା କେନ୍ଦ୍ର ସରକାର ଥିଲା ସମୟରେ ଥିଲା, ଏବଂ 1310 ଟଙ୍କାରୁ ନରେନ୍ଦ୍ର ମୋଦିଙ୍କର ସରକାର 8 ବର୍ଷ ଭିତରେ ଲଗାତାର MSP ବୃଦ୍ଧି କରିକିରି 2040 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇ ଦେଲାଣି। ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅନେକ ଯୋଜନା କେନ୍ଦ୍ର ସରକାର ତିଆରି କରିଛି, କିଭଳି ଏ ଦେଶର 70% କୃଷକମାନଙ୍କର ଡେଭଲପମେଣ୍ଟ ହେବ ଏବଂ ବିକାଶ ହେବ, ଉନ୍ନତି ହେବ। ଗୋଟିଏ ବର୍ତ୍ତମାନ ପ୍ରେସ୍ ମିଟ୍ ଆସିଲା ସସ୍ମିତ ବାବୁଙ୍କର, ସେ କହିଲେ 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଉ, C2 କଥାକୁ ନେଇକି ସିଏ ଗୋଟେ କେଉଁ ନା ଗୋଟେ ଟାର୍ଗେଟ୍ କରିଛନ୍ତି, ଏବଂ ଏହା ସହିତ ମଧ୍ୟ ଆଉ ଗୋଟେ କଥା କହିଲେ, 13 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାନ୍ତୁ ଯେଉଁଟାକି ପେଣ୍ଡିଂ ରହିଛି, ଏବଂ ଏହା ସହିତ ଆଉ ଗୋଟେ କଥା ସେ କହିଲେ ଯେ ଅନେକ ଋଣ ବକେୟା ରାଶି ରହିଛି ଯେଉଁଟାକି କେନ୍ଦ୍ର ସରକାର ଦେଇନାହିଁ, ସେ ଏମାଉଣ୍ଟ ମଧ୍ୟ ପାଖାପାଖି 54,500 କୋଟି ଟଙ୍କାର ଅର୍ଥ ଦେବା ପାଇଁ କହିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ବିଜୁ ଜନତା ଦଳ ଡକ୍ଟର ସସ୍ମିତ ପାତ୍ର ଯେଉଁ କଥା କହୁଛନ୍ତି, ପ୍ରଥମେ ଡକ୍ଟର ସସ୍ମିତ ପାତ୍ର ଏବଂ ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କ ଉତ୍ତର ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ପରା ଯାଇଥିଲେ କହିବା ପାଇଁ, ସୋହେଲାରେ ବିରାଟ ସମାବେଶ ହେଲା, ଏବଂ ଆପଣଙ୍କର 2016 ମସିହାରେ ଘୋଷଣା କଲେ ଯେ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଯେତେ ଅଛି ତା ଉପରେ 100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ରାଜ୍ୟ ସରକାର ବୋନସ ଦେବ। କାହିଁକି ତାର ଉତ୍ତର ଦେଉନାହାନ୍ତି ସସ୍ମିତ ପାତ୍ର? କାହିଁକି ବିଜେଡ଼ି ଚୁପ୍ ଅଛି? ସେ ବୋନସ ଟଙ୍କା କୁଆଡ଼େ ଗଲା? ଏ ପାଖ ପଡ଼ୋଶୀ ଛତିଶଗଡ଼ ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ଅନେକ ରାଜ୍ୟ ଆପଣଙ୍କର ବୋନସ ଦେଉଛି। 2930 ଟଙ୍କା ସର୍ବସମ୍ମତିକ୍ରମେ ପ୍ରସ୍ତାବ ବିଧାନସଭାରେ ପାରିତ ହୋଇଥିଲା, ଏବଂ ଭାରତୀୟ ଜନତା ପାର୍ଟି, ମୁଁ ମଧ୍ୟ ବିଧାୟକ ଥିଲି, ଆମେ ସମସ୍ତେ ସର୍ବସମ୍ମତିକ୍ରମେ ପାରିତ କଲୁ, କେନ୍ଦ୍ର ସରକାରକୁ ଯାଇଛି, ଏବଂ ଗୋଟିଏ ରାଜ୍ୟ ସର୍ବସମ୍ମତିକ୍ରମେ ପାରିତ କଲେ କେନ୍ଦ୍ର ଲାଗୁ କରିବ, ଏହାର କିଛି ଅର୍ଥ ନୁହଁ, କିନ୍ତୁ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ପାରିତ କଲୁ। ଏବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପ୍ରକୃତରେ 2930 ଟଙ୍କା ହୃଦବୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର 2040 ଟଙ୍କା ଏ ପର୍ଯ୍ୟନ୍ତ ବଢ଼େଇଲା, ତାହେଲେ ବାକି ଟଙ୍କା ଓଡ଼ିଶା ସରକାର ବୋନସ ଆକାରରେ ଦେବାରେ କୌଣସି ଅସୁବିଧା ନାହିଁ। ଯଦି ଓଡ଼ିଶା ସରକାରଙ୍କର ଓଡ଼ିଶାର ଚାଷୀଙ୍କ ପ୍ରତି ଟିକେ ବି ଦରଦ ଅଛି, ତାହେଲେ କେବଳ ଭାଷଣବାଜି ନ ମାରିକି ସସ୍ମିତ ପାତ୍ର ଏବଂ BJDର ନେତାମାନେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, କେତେ ଟଙ୍କା ବୋନସ ଦେବେ ଓଡ଼ିଶାର ଚାଷୀଙ୍କୁ, ସେ କଥା ଘୋଷଣା କରନ୍ତୁ, ଚାଷୀ ଖୁସି ହେବେ ଏଥିରେ। ଆପଣଙ୍କୁ ଲାଗୁଛି କି ଯେହେତୁ 17ଟି ଆଇଟମ କେବଳ ଧାନ ନୁହେଁ, ଅନେକ ଆଇଟମ ଏଠି ମୁଗ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଆଇଟମ ଯେଉଁଟାକି ରାଜ୍ୟ ଚାଷୀ ଲାଭାନ୍ୱିତ ହେବେ, ମକା ପର୍ଯ୍ୟନ୍ତ, ଆପଣଙ୍କୁ ଲାଗୁଛି ଇ ସବୁ କଥାର କାଳେ ଗୋଟେ ମାଇଲେଜ ଭାରତୀୟ ଜନତା ପାର୍ଟିକୁ ଯିବ, ସେଥିପାଇଁ ପୁଣି ଥରେ ସେ ଉଷୁନା ଚାଉଳ ହେଉ ବା ବକେୟା ରାଶିକୁ ଢାଲ କରୁଛନ୍ତି? ଦେଖନ୍ତୁ, ଏଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 17ଟା ଦ୍ରବ୍ୟ କୃଷିଜାତ ଦ୍ରବ୍ୟ ଉପରେ ବଢ଼ିଲା, ଆପଣଙ୍କ ଗହମଠୁ ନେଇକିରି ଆପଣଙ୍କର ଧାନଠୁ ନେଇକିରି ଆପଣଙ୍କର କୁଷୁରୀ ପର୍ଯ୍ୟନ୍ତ ଯେତେ ବଢ଼ିଲା, ମୁଗ ଡାଲି ପର୍ଯ୍ୟନ୍ତ, ଏଥିରେ ଚାଷୀମାନେ ଖୁସି ଅଛନ୍ତି। ସେମାନେ କହୁଛନ୍ତି ଯାହା ହଉ, ନରେନ୍ଦ୍ର ମୋଦିଙ୍କର ସରକାର 8 ବର୍ଷ ଭିତରେ ଲଗାତାର ବଢ଼ଉଛି, 55 ବର୍ଷର କଂଗ୍ରେସ ଦଳର ଶାସନର ହିସାବ ସେମାନେ କରୁଛନ୍ତି, ଏବଂ 8 ବର୍ଷ ଭିତରେ ଲଗାତାର ବଢ଼ଉଛି। ଏବଂ ସ୍ୱାମୀନାଥନ କମିଶନ ଯେଉଁ କଥା BJD ବାଲା କହୁଛି, ନିଜେ ପରା ସ୍ୱାମୀନାଥନ ଖୁସି ଜାହିର କଲେ ଯେ ଯେଉଁ ରିପୋର୍ଟ ସେ ପ୍ରଦାନ କରିଥିଲେ କଂଗ୍ରେସ ଦଳର ସରକାର ସମୟରେ, ସ୍ୱାମୀନାଥନ କମିଶନର ଗୋଟିଏ ରିପୋର୍ଟ ବି ଲାଗୁ କଲା ନାହିଁ, କିନ୍ତୁ ନରେନ୍ଦ୍ର ମୋଦି ତ ଓଡ଼ିଶାର ଏ ଦେଶର କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ବଦ୍ଧପରିକର। ଆତ୍ମନିର୍ଭରଶୀଳ ଭାରତରେ ଏ ଦେଶର 70% କୃଷକମାନଙ୍କୁ ଯୋଡ଼ିବା ପାଇଁ ଆପଣଙ୍କର 1,000,000 କୋଟି ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏବଂ ସରକାରର ଭିଜନ ଅଛି ନରେନ୍ଦ୍ର ମୋଦିଙ୍କ ସରକାରର, ଏ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ, ଚାଷୀର ବିକାଶ ହେବ, 70% ଚାଷୀର ବିକାଶ ହେଲେ ଦେଶ ବିକାଶ ହେବ। ବିଜୁ ଜନତା ଦଳ ଯେଉଁ କଥା କହୁଛି, ତାଙ୍କୁ ଲାଗୁଛି ଯେ କାଲେ ସାରା ଚାଷୀ କହିବେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ନରେନ୍ଦ୍ର ମୋଦି କୃଷକମାନଙ୍କର ଉନ୍ନତି କରୁଛନ୍ତି, ଆଉ ତୁମେ ବିଜୁ ଜନତା ଦଳ ଚାଷୀର ବଳ ବୋଲି କେବଳ ସ୍ଲୋଗାନ ତୁମେ ତ ଦେଉଛ। ଯଦି ଚାଷୀର ବଳ ବିଜୁ ଜନତା ଦଳ, ତାହେଲେ ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ଯେଉଁ କେନ୍ଦ୍ର ସରକାର ଏବେ ଦେବ, 100 ଟଙ୍କା ବଢ଼ାଇଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଡକ୍ଟର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ ଯିଏ କରିଛନ୍ତି,
से माने उत्तरदायित्व तो नेबे कि जे 2040 टंका केन्द्र सरकार तो देव ओडिशा सरकार टंकाटी एथिरे लागू नाही 2040 टंका चासी रो पॉकेट कु जीवो यार उत्तरदायित्व राज्य सरकार ना केन्द्र सरकार रो अनेक जगह रे चासी धान बिक्री करि पर नाती टोकन मध्ये लैप्सेस हो जाउची। देखो तो ए सरकार तो आपण जो पैसा केन्द्र सरकार दउची सेथिर तो आपण परसेंटेज रे सीधा सलक पैसा केन्द्र सरकार गणि दउची एवं 2040 टंका चासी माने प्रति क्विंटल रे पाइबा कथा किंतु दुर्भाग्य एठी जो शासन चली 23 वर्षर शासन को आमे देखी छु लक्ष्य करी छु एठी मिलर्स मानकर स्वार्थ पे सरकार काम करू छी एठी मिलर्स माने प्रति क्विंटल रे 4 केजी 5 केजी कोठी कोटा न होई कहंतु बिजु जनता दर लोके जो मंडी जिबे आपण गंजाम जिल्ला जोठी ओडिसा मुख्यमंत्री जिल्ला सेठी मध्य चासी शोषण रे शिकार होची 8 केजी तार प्रति क्विंटल रे कोटुची जो टोकन ताहा को दिया होची ओडिसा सरकार दोची धान बिक्री करबा पई से टोकन लेप्स होई जाउची जो धान मंडी कोनुची बिक्री करबा पई एवं आपण केन्द्र सरकार आरएमसी को 2% कमिशन दोची मार्केट कमिशन पर्याप्त पैसा आरएमसी पाखरे अच्छी पैक्स पाखरे अच्छी आपण भित्तिभूमि 22-23 वर्षर शासन रे जदि चासी प्रति दरद अच्छी भित्तिभूमि कौन विकास कल तुम केते गोदाम घर तैयारी कल 100 टंका दबा पई आह्वान करबे कि निश्चित रूपे मु तो बिजु जनता दल को कहबी जे जदि बिजु जनता दल प्रकृत रे दरद अच्छी ए जो 100 टंका वृद्धि हला 2040 टंका सर्वनिम्न सहायक मूल्य चासी माने पाइबे मिलर्स मिलर्स ए पैसा लुटी करी खाऊ ने जेमती न खाइबो मध्यस्थ जेमती खाइबो नै से तार उत्तरदायित्व नियंतु एवं ओडिसा सरकार एटा सुवर्ण सुजोग ओडिसा सरकार क पई जदि चासीर विकास चाहूँचंती ताहेले जो कथा जदि अधिका भी दै परिबे नै मुख्यमंत्री जो प्रतिश्रुति ओडिसा वासी को चासी को दैछते कम से कम 100 टंका हेले तो घोषणा करंतु ओडिसा सरकार ए दाबी मु ओडिसा मुख्यमंत्री पाखरे पुनि थरे दोहरौछि। थैंक यू आपुले प्रदीप पुरोहित आम सहित थे ओडिशा सरकार को से आह्वान करछन्दी जोटा सस्मित पात्र टार्गेट करथुले जे 2930 टंका करा जाउ एवं उष्णा चावल प्रसंग को से ढाल करथिले से वर्तमान उल्टा आह्वान करछन्दी मुख्यमंत्री डिक्लेयर करथिले 100 टंका जो एक्स्ट्रा बोनस देबे ताकू खूब शीघ्र चाषी मानको प्रदान करा जाउ एवं वर्तमान जो सर्वनिम्न राशि फिक्स कराई तार एक्जाक्ट अमाउंट लोकों पाखरे पहुँचू। नुआ दिल्ली कैमरा पर्सन नीरज सेतगगन अर्गस न्यूज़।